ଆଜି ମୁଁ କହିବି କଫି ସପ୍ ର ଯେ ଭାଇ ମାନେ କାମ କରୁଛନ୍ତି ତାଙ୍କ ବିଷୟରେ କଥା କହିବି। ତ ସବୁ ଭାଇ ସେଠି କାମ କରୁଛନ୍ତି, ତାଙ୍କ ଭିତରୁ ଗୋଟେ ଛୁଆ ସବୁଠାରୁ ଅଲଗା ଥିଲା। ତ କାହିଁକି ଅଲଗା ଥିଲା ଆଜି ମୁଁ କହିବି ତା ବିଷୟରେ। ତ କଫି ସପ୍ କୁ ସମସ୍ତେ ଆସୁଛନ୍ତି, କଫି ପିଇକି ଯାଉଛନ୍ତି। ତ ସେଠି ଗୋଟେ ଖାସ ଲୋକ ଥିଲା କଫି ସପ୍, ମାନେ ଡେଲି ଆସୁଥିଲା ଖାସ ଗରାକି। ତା ସାଙ୍ଗରେ ଆଉ ଗୋଟେ ଲୋକ ଯାଉଥିଲା, 2 ଜଣ ଯାଉଥିଲେ ସାଙ୍ଗ ହେଇକି କଫି ସପ୍ ଯାଉଥିଲେ। ତ କଫି ସପ୍ ଗଲେ, କଫି ସେଠି ପିଉଥିଲେ। ତାଙ୍କ ସାଙ୍ଗ ଭିତରେ ଗୋଟେ କଥା ହେଲା, କହିଲା ଦେଖ ମୁଁ 500 ଟଙ୍କା 100 ଟଙ୍କା ରଖୁଛୁ, ସେ ଛୁଆଟା 100 ଟଙ୍କା ଉଠେଇବ। ଯଦି ସିଏ କହିଲା 100 ଟଙ୍କା ଉଠେଇବ, ତା ସାଙ୍ଗ ମାନିଲାନି, କହିଲା ନା ଇଏ କାହିଁ 100 ଟଙ୍କା ଉଠେଇବ, 500 ଟଙ୍କା ବଡ 100 ଟଙ୍କା ଛୋଟ। ତ ତାଙ୍କ 2 ଜଣ ଭିତରେ କମ୍ପିଟିସନ ଲାଗିଗଲା। କହିଲା ତୁ ଯଦି 500 ଟଙ୍କା ସିଏ ନେଇଗଲା ତାହେଲେ ମୋ ତରଫରୁ ପାର୍ଟି। ତେର କହିଲା, ସିଏ ରାଜି ହେଇଗଲେ 2 ଜଣ। ତାକୁ ଡାକିଲା, ଯେତେବେଳେ ସେ ଭାଇଟାକୁ ଡାକିଲା, ସେ ଭାଇଟା ଆଇଲା, କହିଲା ଆଙ୍କ ଭିତରୁ 2ଟା ନଉଛି ନେ। ଯେତେବେଳେ ସେ ଦେଖିଲା 100 ଟଙ୍କା ନେଲା, ସିଏ 500 ଟଙ୍କା ରଖିଦେଲା, 100 ଟଙ୍କା ନେଲା। ତ 100 ଟଙ୍କା ନେଇକି ସେ ପଳେଇଗଲା। ପଛ ବାଲା ଯେ ଲୋକ ତା ଦେଖି ଶୁଣୁଥିଲା, ତା 2 ଜଣ କଥା ବହୁତ ମଜା ଉଡୁଥିଲେ ସେ ଭାଇର। ସିଏ ବି କିଛି କହୁନଥାଏ। ସିଏ ପଳେଇଗଲା ପରେ ସେ କଫି ସପ୍ ସେଇ 2ଟା ଲୋକ ତାର ମଜା ଉଡେଇଲା। କହିଲା ଇସ, କହିଲା ଇଏ ଯଦି 500 ଟଙ୍କା ନେଇଥାନ୍ତା, 100 ଟଙ୍କା 500 ଭିତରେ ତ ଫରକ ବହୁତ ଅଛି। ମାଲିକ ଆଉ ଗୋଟେ ନକର ତା ଭିତରେ ବହୁତ ଡିଫରେନ୍ସ ଅଛି। ତ ଏତିକି କହି ପଳେଇଲା। ଯେତେବେଳେ ସେ କଫି ସପ୍ ର ଯେ ଭାଇଟା ସେ ଘରକୁ ଯାଉଥିଲା, ଆଜି ପଛରେ ଯେ ଲୋକଟା ଶୁଣୁଥିଲା, ସେ ଲୋକ ଆସିକି ତାକୁ ଅଟକେଇଲା। କହିଲା ଛୁଆ ତତେ ଏମିତି ଗାଳି ଦଉଛନ୍ତି, ଖରାପ ବ୍ୟବହାର ଦେଖଉଛନ୍ତି, ଆଉ ତୁ ସେଇଠି ଉତ୍ତର କାହିଁ ଦଉନୁ। ସେଇଠି ସେ ଭାଇଟା କହିଲା ମୁଁ ଯଦି ଉତ୍ତର ଦେମି ସବୁ ଖେଳ ସମାନ ହେଇଯିବ। ସେ ଲୋକଟା ଆଶ୍ଚର୍ଯ୍ୟ ହେଲା, କିସ ଖେଳ ସମାନ ହେଇଯିବ। ସେଇଠି କହିଲା 100 ଟଙ୍କା ନେଇ ମୁଁ 5,000 ଟଙ୍କା କରିଦେଇଛି, ଆଉ ମୁଁ ଯଦି 500 ଟଙ୍କା ନେମି ନା, ଖେଳ ସେଇଠି ପୁରା ଶେଷ ହେଇଯିବ। ସିଏ ଜାଣିନବ ଯେ ମାଲିକ କିଏ ଆଉ ନକରି କିଏ ଜାଣିନବ। ଏତିକି ରହୁଛୁ। ଜୟ ଜଗନ୍ନାଥ।